ଚାନ୍ଦୁଆ ବ୍ଲକ ଅନ୍ତର୍ଗତ କାଲାଝିନେଇ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅପରାଜିତା ଷଡ଼ଙ୍ଗୀଙ୍କ ଦ୍ୱାରା ପରିଚାଳିତ ୟୁଥ୍ ଫର୍ ଆକ୍ସନ୍ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସ୍କୁଲର ପ୍ରାଙ୍ଗଣରେ ବୃକ୍ଷରୋପଣ କରାଯାଇଥିଲା। ଦେବାଶିଷ ନାୟକ, ଗିରିଜା ସ୍ୱାଇଁ ଏବଂ ପ୍ରକାଶ ସାହୁଙ୍କ ଆହ୍ୱାନ କ୍ରମେ ସଂଗଠନ ତରଫରୁ ଜୟମାଧବ ପାଣିଗ୍ରାହୀ, ସନାତନ ସେଠୀ ଓ ଦେଶୁଆ ବିନ୍ଧାଣୀଙ୍କ ତତ୍ତ୍ୱାବଧାନରେ ମାଙ୍କଡ଼କେନ୍ଦା ଏବଂ କାଲାଝିନେଇ ଗ୍ରାମର ବିକାଶ କୁମାର ସେଠୀ, ଦେବଦତ୍ତ ସେଠୀ, ସୁମିତ ସେଠୀ, ଅମିତ ସେଠୀଙ୍କ ସହିତ ଗ୍ରାମର କିଛି ଯୁବକ ଉକ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଆଗେଇ ନେଇଥିଲେ। ସଂଗଠନ ଏବଂ ଗ୍ରାମର ଯୁବକମାନଙ୍କ ଏହି ପ୍ରୟାସକୁ ସବୁ ବର୍ଗର ଲୋକ ପ୍ରଶଂସା କରିଥିଲେ। ବୃକ୍ଷ ହିଁ ଜୀବନ, ଜଳବାୟୁ, ପରିବେଶ ସୁରକ୍ଷା, ଜୀବଜନ୍ତୁଙ୍କ ସୁରକ୍ଷା, ପ୍ରକୃତିର ତାଳମେଳ ସହିତ ବନ୍ଧୁ ବାନ୍ଧିବାର ପ୍ରୟାସ ନିହାତି ସ୍ୱାଗତ ଯୋଗ୍ୟ ବୋଲି ସବୁ ମହଲରେ ଚର୍ଚ୍ଚା ହେଉଥିଲା ଏବଂ ଭବିଷ୍ୟତରେ ଏ ପ୍ରକାର କାର୍ଯ୍ୟକ୍ରମକୁ ଆଗକୁ କେମିତି ନିଆଯିବ ସେ ବିଷୟରେ ସଂଗଠନ ଓ ଯୁବକଙ୍କ ମଧ୍ୟରେ ଆଲୋଚନା ମଧ୍ୟ ହୋଇଥିଲା।